ଏବେ କେବଳ ମୁଁ କହିବି ଆଉ ତମେ ଶୁଣିବ। ମୁଁ ଯାହା ଆଦେଶ ଦେବି ତମେ ତାକୁ ଅନୁପାଳନ କରିବ। ଅନୁପାଳନ କରିବା ପାଇଁ ବାଧ୍ୟ। କଣ କହିବାକୁ ଚାହୁଁଛୁ ତ? ଭୁଲ କହିଲେ ଭାଷାରେ କହିବାକୁ ଲେଖିବାକୁ ଚାହେଁ। ଏ ଚତେ ବଂଶର ଗୋଟେ ନୂଆ ଇତିହାସ ଲେଖିବାକୁ ଚାହେଁ। କଣ କହି ଯାଉଛୁ? ତୋ ମୁଣ୍ଡ ଠିକ ଅଛି ତ? ଯାହା କଲେ ବି ସେ ହଉଛନ୍ତି ତୋ ବାପା। ଭୁଲ କହିଲୁ। ସେ ଖାଲି ବାପା ନୁହଁ, ସେ ଜଣେ ଅହଙ୍କାରୀ ବାପା। এইভଳି অহংকারী বাবা ମାନଙ୍କର ଅହଙ୍କାର ଫାଶୀ ଖୁଣ୍ଟରେ ମୋ ପରି ଝୁଲି ପଡ଼ନ୍ତି ଅନେକ ଶହ ଶହ ସନ୍ତାନ। ଆସରେ ଫାଶୀ ଖୁଣ୍ଟରେ ଚଢ଼ି ମରିପାରନ୍ତି ନା ବଞ୍ଚି ପାରନ୍ତି, ବରଂ ସେମାନଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଦେଇଥାଏ। ଆଉ ଏଇପରି ଅହଙ୍କାରୀ ବାପାମାନେ ନିଜ ନିଜ ଅହଙ୍କାରକୁ ମୁଣ୍ଡରେ ମୁଣ୍ଡେଇ ନିଜ କାନ୍ଧକୁ ନିଜେ ଥାପୁଡ଼େଇ ପାରନ୍ତି ଅପାର ଆନନ୍ଦ। ଆଜି ସେଇଭଳି ଅହଙ୍କାରୀ ବାପା ମାନଙ୍କୁ ଏଇ ଅହଙ୍କାରୀ ବାପା ମାଧ୍ୟମରେ ମୁଁ ଜଣେଇ ଦେବା ପାଇଁ ଚାହେଁ। ଏ ଦୁନିଆର ଅହଙ୍କାରୀ ବାପା ମାନେ ସର୍ବପ୍ରଥମେ ନିଜ ମନ ଭିତରୁ ନିଜ ଅହଙ୍କାରକୁ ଦୂରେଇ ଦିଅ। ନିଜ ସନ୍ତାନ ମାନଙ୍କ କ୍ଷେତ୍ରରେ କିଛି ବି ନିଷ୍ପତ୍ତି ଦେବା ପୂର୍ବରୁ କୋଉଟା ଠିକ କୋଉଟା ଭୁଲ ତାକୁ ବିଚାର କର। ଆଜି ସେଇ ଭୁଲ ବିଚାର କରିଛନ୍ତି ମୋ ବାପା, ତେଣୁ ସେ ଦଣ୍ଡ ପାଇବେ ଆଉ ତାଙ୍କୁ ଦଣ୍ଡ ଦେବି ମୁଁ ଦେଖୁଛି ତୋ ସାହସ କିଛି କମ ନୁହେଁ। ମୋରି ସାମ୍ନାରେ ତାକୁ ଏତେ ବଡ ବଡ କଥା କରିବାକୁ ତୋତେ ଟିକେ ସଂକୋଚ ଲାଗୁନି? କାହିଁ ଡରୁଛୁ କଣ? तो ऊपर तो भरोसा नहीं ए मां मुखे तो पुओ ମୁଁ ହଉଛି ଜଗତେ ବଂଶର ଉତ୍ତରାଧିକାରୀ। ଜଗତେ ବଂଶର ମାନ ସ୍ୱାଭିମାନ ଅଭିମାନ ରକ୍ଷା କରିବା ମୋ କର୍ତ୍ତବ୍ୟ। ମୁଁ ସେଟା ଏ ପରିବାର ପୁତ୍ର ହେଇଯାଇଛି କଣ ପରମ୍ପରା କି ଭୁଲି ଯାଇଛି? କିଛି ଭୁଲି ସବୁ ମନେ ଅଛି। ଯଦି ଭୁଲି ଯାଇଥାନ୍ତି ତ ସ୍ୱାମୀ ଯୋଉ କର୍ମ କରିଛନ୍ତି ଏଠିକି ଆସିଲା ପରେ କଥା ତ ମୁଁ ଜୋତା କରିକି ଶିଖିଥାନ୍ତି। ମା ତୁ ଆସିଥିଲେ ତତେ ବି ଶିଖି ଦେଇଥାନ୍ତି। ତମେ ଏମିତି କଣ କହୁଛ? ସେଗୁଡ଼ା ତମକୁ ସମ୍ମାନ ଦେଇଛନ୍ତି। ରାଜା ଘର କଥା ତୁ ମୁଣ୍ଡ ଉପରେ ନା ଜୋତା ଖୋଲ। ତମେ ଦଣ୍ଡ ପାଇବା ଉଚିତ ବୋଲି ଏବେ ଏଇଠି ତମରି ରାଜବଂଶ ଭିତରେ ତମର ସେ ମିଛ ଅହଙ୍କାରକୁ ମୁଁ ଧୂଳି ଚଟେଇବି। ରାମ ରାମ ରାଧେ ରାଧେ ସେ କରିବି ନା ବିକ୍ରମାର୍କ ହତ୍ୟା ବାପ ମହାପାପ ସେ ମହାପାପକୁ ଅର୍ଜନ କରିବାକୁ ଚାହିଁଲା। ମୁଁ ନିଜେ ନିଜକୁ ସୁଟ୍ କରିଦେବି, ବଂଶ ମୋଡେଇ ଦେବି। ପୁଅ କାହାକୁ କିଏ ଅଛି ନା ଆଉ ଯେତେ ଗାନ୍ଧୀ ବାବୁରେ କଣ ଥିଲି ଯେ ଆସି ଭୁଲ ତମେ କର ଜୋତା କଣ ନହେଲେ ସେ ଜୋତାରେ ନିଜ ଦି ଗାରକୁ ଦି ବାହାରେ ପକାଅ। ଯାହା କହୁଛି ସେଇଆ କର। ତମେ ମତେ ଚାହିଁନ୍ତି ଆଖିରେ ଲୁହ ପଡଉଛ କଣ? ତମେ ଯଦି ନ ମାରିବ ତାହେଲେ ଆମର ଗୋଟାଏ ବୋଲି ପୁଅ ପରା
କି ଭସ୍ମ ଦଶ ମୁଁ ଯାହା କହୁଛି ସେଇଆ କୁହ ଏ ଦୁନିଆର ଅହଙ୍କାରୀ ବାପା ମାନେ କୁହ ଏ ଦୁନିଆର ଅହଙ୍କାରୀ ବାପା ମାନେ ନିଜ ସନ୍ତାନ ମାନଙ୍କ କ୍ଷେତ୍ରରେ କିଛି ବି ନିଷ୍ପତ୍ତି ନେବା ପୂର୍ବରୁ ନିଜ ସନ୍ତାନ ମାନଙ୍କ କ୍ଷେତ୍ରରେ କିଛି ବି ନିଷ୍ପତ୍ତି ନେବା ପୂର୍ବରୁ କୋଉଟା ଠିକ କୋଉଟା ଭୁଲ ତାକୁ ବିଚାର କର କୋଉଟା ଭୁଲ କୋଉଟା ଠିକ ସେଇଟା ବିଚାର କର ମୁଁ ରାଜା ରାଜେଶ୍ୱର ଚକ୍ତେ ମୁଁ ରାଜା